কবিতার শীর্ষক বরীর অভুলা স্মৃতি। এপরি মাটিরে এই বীরমাটি ইতিহাস লেখা ଅଛି। গান্ধী পদচিহ୍ନ এপରି ମାଟିରେ ପିଛିଣା ହୋଇଅଛି। ସାଉଁଟି ସାଙ୍ଗାକୁ ହାଡ଼ି ବନ୍ଧୁଅଛି, ଦେଶ ପ୍ରେମ ଶିଖାଇଛି। ସାନନ୍ଦ ସୁନ୍ଦର ମାୟାଧର ସତେ ଅମର କୀର୍ତ୍ତି ରଖିଛି। ଜନ୍ମଭୂମି ପାଇଁ ପ୍ରୀତି ତାଙ୍କ ମନେ ତ୍ୟାଗ ଭକ୍ତି ରହିଥିଲା। ତ୍ୟାଗ ଭକ୍ତି ରହିଥିଲା। ଗୋପବନ୍ଧୁ ରମାଦେବୀ ପାଇଁ ପରି କର୍ମଭୂମି ପାଲଟିଲା। କର୍ମଭୂମି ପାଲଟିଲା। ମହାନଦାର ପାଚିରି ଗଢ଼ିଥିଲେ ତ୍ୟାଗର ପରିଶ୍ରମର ମୂଳେ। କାନ୍ଧରେ ମାଟି ବୋହି ଆଣି ଭକ୍ତିର ଶ୍ରଦ୍ଧାର ନମୁନା ଦେଲେ। ଶ୍ରଦ୍ଧାର ନମୁନା ଦେଲେ। ବରି ମାଟି ଲାଗିଲା ଯେତେ ଯେ ନିଜର ନିଜକୁ ହଜାଇ ଦେଲେ। ଭୁଲିଗଲେ ଜଗତସିଂହପୁର ଗାଁର ମାଟି ଛପର ଘରକୁ। ଆପଣାଇଥିଲେ ଝୁମ୍ପୁରି କାଠିର ନୂଆଣିଆ ଘରଟାକୁ। ନୂଆଣିଆ ଘରଟାକୁ ଶୁଭେ ଅନ୍ୟାର ପ୍ରତିବାଦ ସ୍ୱର। ଅତ୍ୟାଚାରୀ ବିରୁଦ୍ଧରେ ବାନ୍ଧି ରଖିଥିଲେ ପଣତ କାନିରେ ସ୍ନେହ ଉଦାର ମନରେ। ଦିଶେ ଛଳ ଛଳ ଆଖିର କୋଣରେ ଥିଲା ଦେଶ ପ୍ରେମର ବନ୍ୟା। ଦେଶ ପ୍ରେମର ବନ୍ୟା। ସ୍ମୃତି ଟିକେ ଛାଡ଼ିଗଲେ ଆମ ପାଇଁ, ତାଙ୍କୁ ରଖିବାକୁ ମନେ। ଏହି ବୀର ମାଟି ଏହି ବୀର ଭୂଇଁ ଯାହା ପାଇଁ ଗର୍ବ କରୁଛୁ। ଭୁଲିବୁ ନାହିଁ ମନରୁ ଆମେ ରହିବ ସ୍ମୃତି ହୋଇ। ଭୁଲିବୁ ନାହିଁ ମନରୁ ଆମେ ରହିବ ସ୍ମୃତି ହୋଇ। ଗର୍ବ କରୁଛୁ ଗୌରବ ଲଭୁଛୁ ଏ ବୀର ପୁତ୍ରକୁ ପାଇ। ଏ ବୀର ପୁତ୍ରକୁ ପାଇ।